ଆପଣଙ୍କର ସାରା ରାଜ୍ୟରେ କରୋନା ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ ଡେଙ୍ଗୁ ବିଶେଷ କରି ନର୍ଥ ଭୁବନେଶ୍ୱରରେ ବ୍ୟାପକ ଭାବରେ ବ୍ୟାପିଗଲାଣି। ଆପଣ ଦେଖନ୍ତୁ ଟୋଟାଲି ଏ ଯେଉଁ ରେନି ସିଜିନ୍ ପୂର୍ବରୁ ଡ୍ରେନ୍ ସଫା ହୁଏ, ଡ୍ରେନ୍ ଟୋଟାଲି ଏଥର ସଫା ହେଇନି। ଆପଣଙ୍କର ଡ୍ରେନ୍ରେ ଯେଉଁ ମଶା ମରିବା ପାଇଁ ଯେଉଁ ଔଷଧ ପକାନ୍ତି ସେ ବି ଟୋଟାଲି ପଡ଼ିନି। ଆଉ ବର୍ଷା ହେଲେ ଯେଉଁଭଳିଆ ପାଣି ହେଉଛି, ନାଳରୁ ପାଣି ନିଷ୍କାସନ ହୋଇପାରୁନି, ତାଦ୍ୱାରା ମଶା ବଂଶ ବୃଦ୍ଧି ପାଇ ବର୍ତ୍ତମାନ ଡେଙ୍ଗୁରେ ଭୁବନେଶ୍ୱର ପ୍ରଚୁର ଭାବରେ ଡେଙ୍ଗୁ ରୋଗୀ ବାହାରିଲେଣି। ଆପଣଙ୍କର ଡେଙ୍ଗୁରେ ବି ଅଲରେଡ଼ି ଜଣଙ୍କର ମୃତ୍ୟୁବରଣ ହୋଇସାରିଲାଣି। ତେଣୁ ମ୍ୟୁନିସିପାଲିଟି ପୁରା ଚୁପ୍ ହୋଇ ବସିଛି। ସେଇ ବିଷୟରେ କମିଶନରଙ୍କୁ ଆମେ ଦେବାକୁ ଆସୁଛୁ ମେମୋରାଣ୍ଡମ୍ ଯେ ତୁରନ୍ତ ବିହିତ ପଦକ୍ଷେପ ନେଇ ଏହାକୁ ଡେଙ୍ଗୁ କିପରି ରୋକାଯାଇପାରିବ ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବେ ତ ପ୍ରତିଦିନ 20ରୁ 30 ଡେଙ୍ଗୁ ବାହାରୁଛନ୍ତି ବୋଲି, ହଁ ପ୍ରତିଦିନ ଆପଣ ସରକାର ତ ଆପଣ ମାନୁନି, ସରକାର କହୁଛି ଡେଙ୍ଗୁରେ ଆକ୍ରାନ୍ତ କେହି ହେଇନାହାନ୍ତି ବୋଲି, କିନ୍ତୁ ଡେଙ୍ଗୁରେ ଗୋଟେ ଜଣଙ୍କର ଅଲରେଡ଼ି ମୃତ୍ୟୁ ହୋଇସାରିଲାଣି। ଯଦି ବିଏମ୍ସି କିଛି କରିବନି ତାହେଲେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଏହା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବୁ। ଆଜି ଦେଖିଲେ ଜିଲ୍ଲା କଂଗ୍ରେସ ଭୁବନେଶ୍ୱର ତରଫରୁ ସ୍ମାରକୀ ପତ୍ର ସବମିଟ୍ କରିଛନ୍ତି ଏବଂ ଆପଣ ବି ଠିକ୍ କହିଲେ, କିଛିଦିନ ତଳେ ଜିଲ୍ଲା ବିଜେପି ତରଫରୁ ସ୍ମାରକୀ ଦେଇଥିଲେ ରିଗାର୍ଡ଼ିଂ ମ୍ୟାନେଜ୍ ଟୁ ଡେଙ୍ଗୁ। ସିମ୍ପଲ୍ ଫର୍ମରେ କହିଲେ ଡେଙ୍ଗୁ ପାଇଁ ଆପଣ ଜାଣିଛନ୍ତି ଏ ଯେଉଁ କେୟାରଫୁଲନେସ୍ ଆୱାରନେସ୍ଟା ମୁଖ୍ୟ କାରଣ ବୋଲି ମୁଁ ଭାବେ। ସେଥିପାଇଁ ଆମର ଯେତିକି ଏରିଆରେ ଅଛନ୍ତି ସାନିଟାରି ଇନ୍ସପେକ୍ଟର ପ୍ଲସ୍ ୱାର୍ଡ ଅଫିସର, ତା ସହିତ ହେଲ୍ଥ ରିଲେଟେଡ଼୍ ପାରାମେଡ଼ିକାଲ ଷ୍ଟାଫ୍ ଯେତେ, ତାଙ୍କୁ ନେଇକରି ଆମେ ଗୋଟେ ଟିମ୍ ଫର୍ମେସନ୍ କରିଛୁ ଫର୍ ସ୍ଲମ୍ ଏରିଆ ଏଜ୍ ୱେଲ୍ ଏଜ୍ ନନ୍ ସ୍ଲମ୍ ଏରିଆ। ତାଙ୍କର ମୁଖ୍ୟ ଆକର୍ଷଣ ଅଛି ଯେ ସେମାନେ ଆମେ ଆମର ସାଧାରଣ ଜନତାଙ୍କୁ ଆୱାର୍ କରିବେ। ସେକେଣ୍ଡ ଲାଇନ୍ କମାଣ୍ଡ ହେଉଛି ଯେ ଆମେ ପ୍ରୋଭାଇଡ଼ କରିବୁ ତାଙ୍କୁ ଆଣ୍ଟି ଯେତିକି ଭେନମ୍ ଲାଇକ୍ ଫଗିଂ ମେସିନ୍ ରହିଲା ତା ଦ୍ୱାରା ଧୂଆଁ ଦେବା, କେତେବେଳେ ଲେନ୍ରେ ପଶିପାରିବନି ବୋଲି ମାନୁଆଲି ବି ଆମେ କରିବାକୁ ପଡ଼ୁଛୁ। ସେଥିରେ ଆମର କିଛି ମେଡ଼ିସିନ୍ ମାନେ ମେସିନ୍ର ଯେଉଁ ବ୍ୟବହାର ହେଇଛି ମେନ୍ଲି ଆପଣ ଦେଖନ୍ତୁ 7 ଆଉ 14 ତାପରେ 57 56 ଏସବୁ ୱାର୍ଡ଼ମାନଙ୍କରେ ଇନିସିଆଲ ଷ୍ଟେଜ୍ରେ ଆମେ କରିଛୁ। ତାର ବି ଆପଣ ବହୁତ ଭୁକ୍ତଭୋଗୀ ଅଛନ୍ତି, ଆପଣ ମିଡ଼ିଆ ଭାଇମାନେ ବି ସେଥିରେ ଥିଲେ ଦେଖିଛନ୍ତି। ୱି ହାଭ୍ ଗ୍ରାଜୁଆଲି ଷ୍ଟେପ୍ ଇନ୍ ଭିତରକୁ ଯାଇଛୁ। ଠିକ୍ରେ ଅଭିଯୋଗ ଠିକ୍ ଅଛି ଯେ ଆମେ ସଫିସିଏଣ୍ଟଲି ଏତେ ପର୍ଯ୍ୟନ୍ତ କରିପାରିନୁ, ଯାହାଫଳରେ ଆଜି ଏ କଥା ଉଠୁଛି। ଆମେ ତୁରନ୍ତ ଚେଷ୍ଟା କରୁଛୁ ୟାକୁ ଗୋଟେ ୱାର୍ ଫୁଟିଂ ନେଇକରି ପୁରା 67 ୱାର୍ଡ଼ସ ତଥା ଯେଉଁ ଯେଉଁ ଏରିଆରେ ପୂର୍ବରୁ ଏଭିଡେନ୍ସ ଅଛି ଆମର ଡେଙ୍ଗୁର ପ୍ରାଦୁର୍ଭାବ ହେବାର, ତାଙ୍କୁ ଆମେ କଭର୍ କରୁଛୁ ଏବଂ ୱିଦିନ୍ ୱିକ୍ ଭିତରେ ଆପଣ ଦେଖିବେ ତାର ରେଜଲ୍ଟଟା ଫଳବତୀ ହେବ।